ବାପ ନେତ୍ରୀ ଏବଂ କର୍ମକର୍ତ୍ତା ଯୁବ କଂଗ୍ରେସର ସଭାପତି ଏବଂ କର୍ମକର୍ତ୍ତା ଛାତ୍ର କଂଗ୍ରେସର ସକ୍ରିୟ କର୍ମକର୍ତ୍ତା ବୃନ୍ଦ ମୁଁ ଏବଂ ଏଠାରେ ଉପସ୍ଥିତ ଥିବା ଯେଉଁମାନେ ସମ୍ବାଦଦାତା ସାଥୀଗଣ ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସ୍ୱାଗତ ଜଣାଉଛି। ବିଶେଷ ଭାବରେ ଆମର ଅନୁରୋଧ ରକ୍ଷା କରି ଆଜି କେତେକ ସାମ୍ବାଦିକ ବୃନ୍ଦ ଆସି ଆମକୁ ସହଯୋଗ ପ୍ରଦାନ କରିଛନ୍ତି, ସେମାନଙ୍କ ନିକଟରେ ମଧ୍ୟ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଆଜି ଏହି କାର୍ଯ୍ୟକାରୀ କମିଟି ବୈଠକରେ ଆପଣମାନେ ମୋତେ ସମ୍ବର୍ଦ୍ଧନା ଜ୍ଞାପନ କରିଛନ୍ତି। ଇଏ ସମ୍ବର୍ଦ୍ଧନାକୁ ମୁଁ ଏଭଳି ଭାବରେ ଗ୍ରହଣ କରେ, ଇଏ ସମ୍ବର୍ଦ୍ଧନା ଆପଣମାନଙ୍କର ଶୁଭେଚ୍ଛା, ଆପଣମାନଙ୍କର ଶୁଭକାମନା, ଆପଣମାନଙ୍କର ଆନ୍ତରିକତା, ଆପଣମାନଙ୍କର ସ୍ନେହ ଏବଂ ଶ୍ରଦ୍ଧା ଏକ ପ୍ରତୀକ ଭାବରେ ମୁଁ ଆଜି ଗ୍ରହଣ କରୁଛି। ସେଥିପାଇଁ ମୁଁ ଆପଣମାନଙ୍କ ନିକଟରେ ସମସ୍ତଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରୁଛି।